ଭାଇଙ୍କର ଚୋରି କରିକି ନେଇଯାଇଛନ୍ତି ପିନ୍ଧୁଛନ୍ତି ତାଙ୍କର। ଏ ବିରାଟ ବଡ ଚୋର ଆଇଛି, ବିରାଟ ବଡ ଚୋର ଏଇଟା। ଏ ଭାଇଙ୍କ ଡ୍ରେସ ଜବରଦସ୍ତି ପିନ୍ଧୁଛନ୍ତି। ଦେଖନ୍ତୁ ଭିଡ଼ିଓରେ ଆଜି ଆମେ ଯେତେ ଖେଳା ହବ ଇଏ ଭିଡ଼ିଓ ମ୍ୟାନ୍ କ୍ୟାମେରା ମ୍ୟାନ୍ ହିସାବରେ ରହୁଛି କିଏ ମିଷ୍ଟର ସାଗର ହେଲା। କିଏ ତମ ହାତ ତ ନଖ ଭାଙ୍ଗିବ ଏଠି। ଆବେ ଗ୍ଲୋଭ୍ସ କାହିଁ ପିନ୍ଧିବୁ? ଦେଖୁଛେ ମୋର ବଡ଼ ବଡ଼ ନଖ ତ ଗ୍ଲୋଭ୍ସ ପିନ୍ଧି ପାରୁନି। ଦେଖୁଥିବେ ନିହାତି ଭାବରେ ଇଏ ଆମର ହେଲମେଟ ଦେଖାଯାଉଛି ଭାଇ ମୋ ମୁହଁ ଦେଖାଯାଉଛି। ହଁ ନା ତୁ ଯୋଉ କାର୍ଟୁନଟା ଭଳିଆ ଦେଖାଯାଉଛି। ନିହାତି ଭାବରେ ଦେଖୁଛ ମୋ ମୁହଁ ମୁଁ ନିଜେ ରେଡି ବଢିଆ ଭେରି ଭେରି ନାଇସ୍। ଭାଇଙ୍କଠୁ ମାଗିକି ନେଇଛି ଯାହାର ହିସାବରେ ଦେଖିବା ଆମେ ଲୋକଙ୍କୁ ପ୍ରାଙ୍କ କରିବା ଦେଖିବା ଆଗକୁ କ'ଣ ହଉଛି। ଆଉ ଫାଷ୍ଟ ଆମେ ମଉସା ସେତେ ଟିକେ ହବା। No, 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 no. Oh no! Hey! Gapada sa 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 gapada pada pada. Bang.
Oh, no, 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 no. Oh, no, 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 no.你别笑。